ଦର୍ଶକ ବନ୍ଧୁ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟି କ'ଣ ରହିଛି, ଭିଡ଼ିଓଟି କେଉଁ ଟପିକ୍ ଉପରେ ରହିଛି, ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ହେଉଛି, ଆପଣ ଯଦି ଗୋଟେ ଅଫିସିଆଲ କାମରେ ଯାଇଛନ୍ତି କି ନା ଗୋଟେ ଇଣ୍ଟରଭ୍ୟୁରେ ଯାଇଛନ୍ତି, ବାଇ ମିଷ୍ଟେକ୍ରେ ଆପଣ ଆଧାର କାର୍ଡ଼ଟି ଛାଡ଼ିକି ପଳେଇଛନ୍ତି। ଦୈନନ୍ଦିନ ଜୀବନରେ ଆଧାର କାର୍ଡ଼ଟି ଆମର ବହୁତ ଇମ୍ପୋର୍ଟାଣ୍ଟ ହେଇସାରିଲାଣି। ଯେକୌଣସି କାମ ବି କରୁଛେ ଆମେ, ସବୁଠି ଆଧାର କାର୍ଡ଼ର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଧାର କାର୍ଡ଼ଟି ଆମେ ବାଇଚାନ୍ସ ଯଦି ଛାଡ଼ିକି ପଳେଇଛେ, ଆମେ ଆଧାର କାର୍ଡ଼ଟା ସେଇ ଷ୍ଟେଜରେ ଡାଉନଲୋଡ଼ କରିବା କେମିତି? ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣମାନେ ନିଜ ଫୋନରେ ଆଧାର କାର୍ଡ଼ଟି କେମିତି ଡାଉନଲୋଡ଼ କରି ଗୋଟେ କପିଟେ କାଢ଼ି ପାରିବେ, ଅଫିସିଆଲି ଆପଣ ଯେଉଁ କାମରେ ଯାଇଥିବେ ସେଠି ଆଧାର କାର୍ଡ଼ଟି ଦେଇପାରିବେ। ଆପଣଙ୍କର ଯଦି ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ଫ୍ୟାମିଲି ମେମ୍ବରଙ୍କ ଭିତରେ କାହାର ଯଦି ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଅଛି, ଆପଣ ତାଙ୍କଠୁ ଓଟିପିଟି ଆଣି ଆପଣ ନିଜେ ଆଧାର କାର୍ଡ଼ଟି ଆପଣଙ୍କ ନିଜ ଫୋନରେ ଡାଉନଲୋଡ଼ କରିପାରିବେ। ଆପଣ ଯଦି ଆଧାର କାର୍ଡ଼ଟି ନିଜ ଫୋନରେ ଡାଉନଲୋଡ଼ କରିଦେଉଛନ୍ତି, ଆପଣଙ୍କୁ ଯଦି ପିଡିଏଫ୍ଟି ଆଧାର ତରଫରୁ ଯଦି ପିଡିଏଫ୍ଟି ଡାଉନଲୋଡ଼ ହେଇକି ଆସୁଛି ହେରି, ଆପଣ ସିଏ ପିଡିଏଫ୍ଟିକୁ କେମିତି ଓପନ୍ କରିବେ? ପିଡିଏଫ୍ଟି ଓପନ୍ କଲାବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ଼ଟି ମାଗିବ। ଆପଣ ପାସୱାର୍ଡ଼ଟି କ'ଣ ଦେବେ? ପାସୱାର୍ଡ଼ଟି କ'ଣ ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଓପନ୍ ହେବ, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। କ'ଣ ତାର ସବୁ ସିଷ୍ଟମ୍ ରହିଛି, ମୋବାଇଲରେ ଆପଣଙ୍କୁ କ'ଣ ସର୍ଚ୍ଚ କରିବା ପାଇଁ ପଡ଼ିବ, କେଉଁଠି ଆପଣଙ୍କୁ ଓଟିପିଟି ଦେବା ପାଇଁ ପଡ଼ିବ, ଓଟିପିଟି ଦେଲା ପରେ କେଉଁ ଅପସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ, କ'ଣ ତାର ସବୁ ସିଷ୍ଟମ୍ ରହିଛି, ଆପଣଙ୍କ ନିଜ ଫୋନରେ ଆଧାର କାର୍ଡ଼ଟା ନିଜେ ଡାଉନଲୋଡ଼ କରିପାରିବେ, ସେସବୁ ସିଷ୍ଟମ୍ ଗୁଡ଼ାକ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ନିଜ ଫୋନରେ ଆଧାର କାର୍ଡ଼ଟି ଡାଉନଲୋଡ଼ କେମିତି କରିବେ, ସେ ପ୍ରୋସେସ୍ ମୁଁ ସେୟାର କରୁଛି। ଆପଣମାନେ ନିଜେ ଡାଉନଲୋଡ଼ କରନ୍ତୁ। ଯଦି ଡାଉନଲୋଡ଼ କରିଦେଉଛନ୍ତି, ପିଡିଏଫ୍ରେ କ'ଣ ବି ପାସୱାର୍ଡ଼ ରହିବ, ସେଗୁଡ଼ାକ ବି ଆପଣଙ୍କୁ ସେୟାର କରୁଛି। ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ପିଡିଏଫ୍ରେ ପାସୱାର୍ଡ଼ ଦେଲେ ଆପଣଙ୍କ ଆଧାର କାର୍ଡ଼ଟି ଓପନ୍ ହେବ, ଆପଣ ସମ୍ପୂର୍ଣ୍ଣ ଭାବେ ଆଧାର କାର୍ଡ଼ଟି ଦେଖିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରୁଛି, ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫାଷ୍ଟ ଆମକୁ ଫୋନରେ ଗୋଟେ ବ୍ରାଉଜର ଅନ୍ କରିବା ଅଛି। ମୁଁ ଦେଖନ୍ତୁ ଗୁଗୁଲଟାକୁ ଅନ୍ କରି ନେଉଛି। ଆମକୁ ଗୁଗୁଲରେ କ'ଣ ସର୍ଚ୍ଚ କରିବାର ଅଛି? UIDAI gov. ଉପରେ ଆପଣ କ୍ଲିକ୍ କରିବାର ଅଛି ବା ସର୍ଚ୍ଚ କରିବାର ଅଛି। ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ଆପଣ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ କେଉଁ ଅପସନ୍ ଉପରେ କ୍ଲିକ୍ କରିବେ? ଆମକୁ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବାର ଅଛି। ଆପଣ କେଉଁ ଅପସନ୍ ଉପରେ କ୍ଲିକ୍ କରିବେ? ଆପଣ ଦେଖନ୍ତୁ, ଉପରେ ଯେଉଁ ସଭା ଉପରେ ଲେଖା ଅଛି UIDAI, ଗୋଟେ ରେଡ଼୍ କଲର୍ ସିମ୍ବଲ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ସେ ଆପଣଙ୍କୁ ପଚାରୁଛି ଆପଣ କେଉଁ ଲାଙ୍ଗୁଏଜରେ ପଢ଼ିପାରିବେ। ଆପଣ ଇଂଲିଶ ଚୁଜ୍ କରିନେବେ ନା ଓଡ଼ିଆ ଚୁଜ୍ କରିନେବେ, ହିନ୍ଦୀ ଚୁଜ୍ କରିନେବେ, ଯାହା ବି ଯେତେ ଗୁଡ଼ିଏ ଆପଣଙ୍କର ଲାଙ୍ଗୁଏଜ ରହିଛି, ସବୁଗୁଡ଼ାକ ଅଛି। ଆପଣ ଯେଉଁ ଲାଙ୍ଗୁଏଜରେ ପଢ଼ିପାରିବେ, ଆପଣ ସେ ଲାଙ୍ଗୁଏଜଟି ଚୁଜ୍ କରିନେବେ। ମୁଁ ଇଂଲିଶଟି ଚୁଜ୍ କରିନେଉଛି। ଦେଖନ୍ତୁ, ଚୁଜ୍ କରିବା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଗୋଟେ ଆସିବ। ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି ଆଧାର କାର୍ଡ଼ଟି। ଦେଖନ୍ତୁ, ଅପସନ୍ଟି ଅଛି, ଡାଉନଲୋଡ଼୍ ଆଧାର ଅପସନ୍ଟି ଅଛି, ଚେକ୍ ଆଧାର ଷ୍ଟାଟସ୍ ଅଛି, ବହୁତ ଗୁଡ଼ିଏ ଅପସନ୍ ରହିଛି। ଆମକୁ ଯେହେତୁ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବାର ଅଛି, ଆମକୁ ଆଧାର କାର୍ଡ଼ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବାର ଅଛି। ଡାଉନଲୋଡ଼୍ ଆଧାର, ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଅଛି ଡାଉନଲୋଡ଼୍ ଆଧାର। ଡାଉନଲୋଡ଼୍ ଆଧାର ଉପରେ ଆଉଥରେ କ୍ଲିକ୍ କରିନେବେ। ଆପଣଙ୍କୁ ଏଠି ମାଗିଛି ଆଧାର number, enrolment ID, virtual ID। ଆପଣ ଏଥିରୁ କେଉଁଟା ସିଲେକ୍ଟ କରିବେ? ଆପଣଙ୍କ ପାଖରେ ଯାହା ବି ଥିବ, ଅପସନ୍ ଥିବ, ଆପଣ ସେଇଟାକୁ ସିଲେକ୍ଟ କରିନେବେ। ମୁଁ ଭାବୁଛି ସବୁଠୁ ବେଟର୍ ହେବ ଆପଣ ଆଧାର ନମ୍ବର ଉପରେ ସିଲେକ୍ଟ କରିକି ଆଧାର ନମ୍ବରଟି ଏଠି ଟାଇପ୍ କରିନେବେ। ଆଧାର ନମ୍ବରଟି ଏଠି ଦେଇଦେବେ। ମୁଁ ଗୋଟେ ଟେମ୍ପୋରାରୀ ଆଧାର ନମ୍ବରଟି ଦେଇକି ଆପଣଙ୍କୁ ଡାଉନଲୋଡ଼୍ କରି ନେଉଛି। ଦେଖନ୍ତୁ। I would, I would. When nothing really matters, that's all I wanna do. ଆଧାର ନମ୍ବରଟି ଏଠି ଦେଇଦେଇଛି, ଏଣ୍ଟର କରିଦେଇଛି। ତାପରେ ଏଠି କ୍ୟାପଚର କୋଡ଼୍ଟି ଲେଖାଯାଇଛି। କ୍ୟାପଚର କୋଡ଼୍ଟି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି ଯାହା ବି କ୍ୟାପଚର କୋଡ଼୍ ଅଛି, ଠିକ୍ରେ ଆପଣ କ୍ୟାପଚର କୋଡ଼୍ଟି ଏଠି ତଳେ ଏଣ୍ଟର କରିବାର ଅଛି। ଏଣ୍ଟର କରିନେଉଛି, ଦେଖନ୍ତୁ। When nothing really matters. you were safe and that I ଦେଖନ୍ତୁ, ଓଟିପିଟି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଯାଉଛି। ଆପଣଙ୍କର ଯାହା ବି ମୋବାଇଲ୍ ନମ୍ବର, ଯାହାର ବି ଲିଙ୍କ୍ ଥିବ, ଆପଣଙ୍କ ତାଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ଓଟିପିଟି ଯାଇଥିବ। ଆପଣଙ୍କୁ ଏଣ୍ଟର ଓଟିପି ଜାଗାରେ ଆପଣ ସେ ଓଟିପିଟି ଏଣ୍ଟର କରିବାର ଅଛି। ଦେଖନ୍ତୁ, ମୁଁ ସେଇଟା କପି କରିଥିଲି, ଏଠି କପି ପେଷ୍ଟ କରିନେଲି। କରିବା ପରେ ତାପରେ ଆପଣଙ୍କୁ କ'ଣ କ୍ଲିକ୍ କରିବାର ଅଛି? Verify download. ଭେରିଫାଏ ଡାଉନଲୋଡ଼ ଉପରେ ଆପଣ ତଳେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆଧାରଟି ଦେଖନ୍ତୁ ଡାଉନଲୋଡ଼ ହେଉଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। କଂଗ୍ରାଚୁଲେସନ୍ ଲେଖିଦେଲା, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ ପିଡିଏଫ୍ଟି ଦେଖନ୍ତୁ ଶୋ କରୁଛି। ପିଡିଏଫ୍ଟି ଆମକୁ ଓପନ୍ କରିବାର ଅଛି। ପିଡିଏଫ୍ଟି ଯେତେବେଳେ ମୁଁ ଓପନ୍ କରୁଛି, ଦେଖନ୍ତୁ, ମୁଁ ଓପନ୍ କରୁଛି। ପିଡିଏଫ୍ଟି ଓପନ୍ କରିବା ବେଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପାସୱାର୍ଡ଼ଟି ମାଗୁଛି। ଆପଣ ପାସୱାର୍ଡ଼ଟି ଏଣ୍ଟର କରାଇବା ପରେ ଯେ ପିଡିଏଫ୍ଟି ଓପନ୍ ହେବ। ଆପଣ ପାସୱାର୍ଡ଼ଟି କ'ଣ ଦେବେ? ଫାଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ରହିଛି, ଆପଣମାନେ ଟିକେ କେୟାରଫୁଲ୍। ଦେଖନ୍ତୁ, ଆପଣ ଏଠି ପାସୱାର୍ଡ଼ଟି କ'ଣ ଦେବେ? ପାସୱାର୍ଡ଼ଟି ଆପଣଙ୍କର ରହିଛି, ଆପଣଙ୍କର ଯାହାର ବି ଆଧାର କାର୍ଡ଼ ଆପଣ ଡାଉନଲୋଡ଼୍ କରୁଛନ୍ତି, ଆଧାର କାର୍ଡ଼ର ଫାଷ୍ଟ ଦେଖିବେ ତାଙ୍କର ନାଁଟି କ'ଣ ରହିଛି। ନାଁ ଯାହା ବି ରହିଛି, ଫାଷ୍ଟରୁ ବ୍ଲକ୍ ଲେଟର୍ରେ ଆପଣଙ୍କୁ ଚାରିଟି ଲେଟର୍ ଦେବେ। ମୁଁ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍, ମୋ ନାଁ ଅଛି ସୁରେଶ, SURESH। ମୋତେ କ'ଣ ସେଠି ଏଣ୍ଟର କରିବାର ଅଛି? SURE, ଫାଷ୍ଟରୁ ଚାରିଟା ବ୍ଲକ୍ ଲେଟର୍ ବଡ଼ ଲେଟର୍ରେ ଏଣ୍ଟର କରିବାର ଅଛି, SURE। ମୁଁ ଏଠି ଏଣ୍ଟର କରି ନେଉଛି। ଦେଖନ୍ତୁ, SURE enter କରିନେଲେ। ଆପଣଙ୍କର ଜନ୍ମ ତାରିଖ କେତେ ଅଛି? ଯାହାର ଆଧାର କାର୍ଡ଼ଟି ଡାଉନଲୋଡ଼୍ କରୁଛନ୍ତି, ତାଙ୍କର ଦେଖିବେ ଜନ୍ମ ତାରିଖ କେତେ ଅଛି। ଜନ୍ମ ତାରିଖରେ ଆପଣଙ୍କୁ ଏଥିରେ କ'ଣ ଏଣ୍ଟର କରିବାର ଅଛି? ଆପଣଙ୍କୁ ଲାଷ୍ଟ ଇୟର୍ କେତେ ଅଛି, ତାଙ୍କର ଇୟର୍ ଯାହା ଅଛି, ଆପଣ ସେଇଟା ଏଣ୍ଟର କରିନେବେ। ମୋର ଇୟର୍ ଅଛି ଦେଖନ୍ତୁ 1997। ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଧାର କାର୍ଡ଼ଟି ଓପନ୍ ହେବ। ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଯାହାର ବି ଆଧାର କାର୍ଡ଼ଟି ଆପଣ ଡାଉନଲୋଡ଼୍ କରୁଛନ୍ତି, ତାଙ୍କର ଫାଷ୍ଟ ଆଧାର କାର୍ଡ଼ରେ ନାଁଟି କ'ଣ ଅଛି ଦେଖିନେବେ। ଯାହା ବି ନାଁଟା ଅଛି, ପ୍ରଥମରୁ ବଡ଼ ଲେଟର୍ରେ ଚାରିଟି ଲେଟର୍ ଦେବେ। ତାଙ୍କ ନାଁର ଫାଷ୍ଟରୁ ଚାରିଟି ଲେଟର୍ ଦେବେ। ଜନ୍ମ ତାରିଖରେ ଯାହା ବି ଇୟର୍ ରହୁଛି, ଯାହା ଇୟର୍ ରହୁଛି, ସେ ଇୟର୍ ଚାରିଟା ଯାକ ଲେଟର୍ ଏଣ୍ଟର କରାଇବେ ଏବଂ ନେମ୍ର ଫାଷ୍ଟ ଚାରିଟା ଯାକ ଲେଟର୍ ଏଣ୍ଟର କରାଇ ସାରିବା ପରେ ଇୟର୍ର ଚାରିଟା ଯାକ ଲେଟର୍ ଏଣ୍ଟର କରାଇବେ। ଏଣ୍ଟର କରାଇ ସାରିବା ପରେ ଓକେ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆଧାର କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ମୋ ଫୋନ୍ରେ ଡାଉନଲୋଡ଼୍ ହେଇଯାଇଛି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ।